एसएससी पक्षरु एमटीएस एवं हवलदार पदवी पाई ऑफिशियल नोटिफिकेशन जारी दरकार नाही परसेंटेज एवं उच्च शिक्षागत योग्यता मात्र दशम पास करथिले करि पारिबे आवेदन आसंतु जानिबा ए संक्रांतीय सविशेष विवरण। नमस्कार दर्शक बंधु, जदि आपण प्रतिदिन आम ओडिशा सरकार तरफ प्रकाश पाउथबा लेटेस्ट जॉब अपडेट गुड़िक विषय जानवाक इच्छुक ताहले आम चैनल सह जोड़ी रुहतु, जहाद्वारा आपण मानक प्रतिदिन प्रकाश पाउथबा नुआ नुआ जॉब रो नोटिफिकेशन मिल पार। दर्शक बंधु, यही पृष्ठ देखिनियंतु स्टाफ सिलेक्शन कमिशन रिसेंटली नुआ जॉब अपडेट पब्लिश करछंती। जॉब टी होची एमटीएस निजुक्ति एवं हवलदार पदवी पर निजुक्ति। यही पृष्ठ जानिनियंतु जे आवेदनकारी मानकर शिक्षागत योग्यता कौन हबा दरकार, बयस सीमा कौन, दरमा कौन रहिबो, इंपोर्टेंट नोट सब कौन रही, कौन कौन डिटेल्स रही, इम्पोर्टेन्ट डॉक्यूमेंट सब कौन कौन कागजपत्र आपको आवश्यकता रही अप्लाई करने आपंकर सिलेक्शन प्रोसेस कौन एप्लीकेशन फी कौन रो सर्वशेष देखिपारे आपण मैंने अप्लाई किपर करेंगे। स्टाफ सिलेक्शन कमिशन एमटीएस एवं हवलदार रिक्वायरमेंट 2023 रो नोटिफिकेशन रे रही। ऑर्गेनाइजेशन रो नेम हो स्टाफ सिलेक्शन कमिशन। टाइप ऑफ जॉब आपण मैंने देखुन पार्टी यहाँ रेगुलर बेसिस रो जॉब अटे। कैटेगरी होची ओडिशा गवर्नमेंट जॉब। नेम ऑफ पोस्ट कौन रहबो देखंतु मल्टीटास्किंग माने नॉन टेक्निकल स्टाफ आउ हवलदार पाई सीबीआईसी एंड सीबीएन साफ। एप्लीकेशन मोड रहिबो आपनकर आपन माने ऑनलाइन रे एप्लीकेशन करि परिबे। केओ माने यहाँ अप्लाई करि परिबे देखंतु ओडिशा रो समस्त प्रार्थी यहाँ को आवेदन करि परिबे। प्लेस ऑफ पोस्टिंग कौन रहिबो देखंतु आपनकर पोस्टिंग रहिबो ओडिशा रे ही। देखंतु लास्ट डेट रहिसे आपनकर चलित मास 21 तारीख माने जुलाई 21 तारीख 2023। जेंडर कौन देखु उभय पुरुष और महिला यह आवेदन करें। शिक्षागत योग्यता कौन रखु मल्टीटास्किंग नॉन टेक्निकल स्टाफ एमटीएस पर शिक्षागत योग्यता रही। आपण मैने दशम श्रेणी पास कर आवश्यक एथिपाई कौन से परसेंटेज रा आवश्यकता नहीं। आपण मैंने जस्ट जदि 10th पास करछन्ते पोस्ट पे आपण मैंने आवेदन करें। देखो हवलदार पदवी पर कौन शिक्षागत योग्यता रही से दशम पास आपण 10th पास करथिबे एथिपाई कौन से परसेंटेज रा किछि भी आवश्यकता नहीं। आपण जस्ट जदि 10th पास करछन्ते पोस्ट पे आपण मैंने आवेदन करें। वाकिंग देख जदि आपण मेल होते हैं 1600 मीटर 15 मिनट रे चली पारुथिबे। जदि आपण महिला होती है 1 किलोमीटर को 20 मिनट रे चलबार दक्षता आपण पड़ देखु। हाइट कौन रही मेल पाई पुरुष प्रार्थी मान हाइट रही 157.5 सेंटीमीटर्स आ महिला मान हाइट रही 152 सेंटीमीटर हाइट धार्य कर। देखो चेस्ट कौन आवश्यक मेल पर्सन मान पुरुष प्रार्थी मान चेस्ट 81-86 सेंटीमीटर रवश्यक। एस एस सी एम टी एस एज लिमिट देखनी बयस सीमा आपणकर कौन र आपण 1-8-2023 तारीख सुधा आपणकर सर्वनिम्न बयस 18 वर्ष होता आवश्यक एवं सर्वाधिक बयस 25-27 वर्ष मध्य रवश्यक। यह व्यतीत विभिन्न वर्ग मानी बयस सीमा कोहल करसतु जाणी ने क्यों वर्ग मानी केते परिमाण रे बयस सीमा को कोहल कर दि जा। देखो ओ बी सी स्टूडेंट्स मानक 3 वर्ष बयस सीमा छाड़ रही
ST, SC, PWD ହୋଇଥିଲେ 5 ବର୍ଷର ବୟସ ସୀମା ଛାଡ଼ ରହିଛି। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି ତାହେଲେ ଆପଣଙ୍କ ପାଇଁ 5 ବର୍ଷର ବୟସ ସୀମା ଛାଡ଼ ରହିଛି। ଯଦି ଆବେଦନକାରୀ ଜଣକ PWD ସହିତ ST କିମ୍ବା SC ହୋଇଥାନ୍ତି ତେବେ 15 ବର୍ଷର ବୟସ ସୀମା କୋହଳ କରାଯିବାର ବ୍ୟବସ୍ଥା ରହିଛି। ଦେଖନ୍ତୁ ଆପଣ ସାଲାରୀ କ'ଣ ରହିବ ଆପଣଙ୍କର ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଡେସ୍କ୍ରିପ୍ସନ୍ ଲିଙ୍କ ବକ୍ସରେ ଲିଙ୍କରେ ପୁରା PDF ଲିଙ୍କ ଯୋଗାଇ ଦିଆଯାଇଛି। ସମସ୍ତ ଲିଙ୍କ ଏ ବାବଦୀୟ ଯୋଗାଇ ଦିଆଯାଇଛି, ଆପଣ ସେଥିରୁ ପଢ଼ି ନେବେ ଯେ କେଉଁ ବର୍ଗ ପାଇଁ କେତିକି ସାଲାରୀର ବ୍ୟବସ୍ଥା ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ। ଆପଣମାନେ ସିଲେକ୍ସନ୍ ହୋଇପାରିବେ ସେଥିପାଇଁ ଆପଣମାନଙ୍କୁ ରିଟର୍ନ ଏକ୍ଜାମ୍ର ସମ୍ମୁଖୀନ କରିବାକୁ ପଡ଼ିବ, ଆପଣମାନଙ୍କୁ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ଦେଖନ୍ତୁ ଆପ୍ଲିକେସନ୍ ଫି କ'ଣ ରହିବ, ଜେନେରାଲ କ୍ୟାଣ୍ଡିଡ଼େଟ୍ସମାନଙ୍କ ପାଇଁ 100 ଟଙ୍କା ଫି ଅଛି, EWS କ୍ୟାଣ୍ଡିଡ଼େଟ୍ସ ପାଇଁ ମଧ୍ୟ 100 ଟଙ୍କା ଫି ଅଛି, OBC କ୍ୟାଣ୍ଡିଡ଼େଟ୍ସମାନଙ୍କ ପାଇଁ 100 ଟଙ୍କାର ଫି ରଖାଯାଇଛି। ଆପଣ ଯଦି ଫିମେଲ୍ କ୍ୟାଣ୍ଡିଡ଼େଟ୍ ହୋଇଥିବେ ତାହେଲେ ଆପଣଙ୍କ ପାଇଁ କୌଣସି ଫି ନାହିଁ। ଯଦି ଆପଣ SC କିମ୍ବା ST କ୍ୟାଣ୍ଡିଡ଼େଟ୍ ହୋଇଥାନ୍ତି ତାହେଲେ ମଧ୍ୟ ଆପଣଙ୍କ ପାଇଁ କୌଣସି ଫିର ବ୍ୟବସ୍ଥା କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ଅନଲାଇନ୍ରେ ଆବେଦନ କରିବାକୁ ହେବ, ସେଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଆବଶ୍ୟକ ଦେଖନ୍ତୁ। HSC ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଯଦି ଆପଣଙ୍କର +2 କିମ୍ବା +3 ଅଛି ତାହେଲେ ତା'ର ସାର୍ଟିଫିକେଟ୍ ମାର୍କସିଟ୍, ଯଦି କମ୍ପ୍ୟୁଟର ଅଛି ତାହାର ସାର୍ଟିଫିକେଟ୍ ମାର୍କସିଟ୍, ଆଇଡେଣ୍ଟିଟି କାର୍ଡ଼ ଦେବେ, କେଷ୍ଟ ସାର୍ଟିଫିକେଟ୍ ଦେବି, ଆଧାର କାର୍ଡ଼ ଦେବେ, ରେସିଡ଼େଣ୍ଟାଲ ସାର୍ଟିଫିକେଟ୍ ଦରକାର, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଦରକାର। ଦର୍ଶକ ବନ୍ଧୁ, ଏହି ପୃଷ୍ଠାରୁ ଆପଣମାନେ ଦେଖନ୍ତୁ SSC, MTS ଆଣ୍ଡ ହାଭିଂ ଦ ରିକ୍ୱାର୍ମେଣ୍ଟ 2023ର ଇମ୍ପୋର୍ଟାଣ୍ଟ ଡେଟ୍ସରେ ରହିଛି। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଷ୍ଟାର୍ଟ ହୋଇସାରିଲାଣି 30 ଜୁନ୍ରୁ, ଆପଣଙ୍କର ଏପ୍ଲାଏର ଲାଷ୍ଟ ଡେଟ୍ ରହିବ ଚଳିତ ମାସ 21 ତାରିଖ, ମାନେ ଜୁଲାଇ 21 ତାରିଖ 2023। ପେ ଫି ଅନଲାଇନ୍ରେ ରହିବ, ଆପଣମାନେ ଅନଲାଇନ୍ ଫି ପେ କରିବେ, ଆଉ ଲାଷ୍ଟ ଡେଟ୍ ରହିବ 22 ଜୁଲାଇ 2023। କରେକ୍ସନ୍ ଡେଟ୍ ରହୁଛି 26-28 ତାରିଖ। ସେପ୍ଟେମ୍ବର ମାସରେ ଆପଣଙ୍କର ପେପର୍ 1ର ଏକ୍ଜାମ୍ ରହିବ, ଯଦି ଆପଣମାନେ ପେପର୍ 1ରେ କ୍ୱାଲିଫାଇ କରୁଛନ୍ତି ତାହେଲେ ପେପର୍ 2 କେବେ ଏକ୍ଜାମ୍ ହେବ ତାହା ଆପଣଙ୍କ ପାଇଁ ଜଣାଇ ଦିଆଯିବ। ଦେଖନ୍ତୁ ID ପ୍ରୁଫ୍ରେ ଆପଣମାନେ କ'ଣ କ'ଣ ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ, ଭୋଟର ଆଇଡ଼ି କାର୍ଡ଼ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ଼, ପାସପୋର୍ଟ, ଆଇଡ଼ି କାର୍ଡ଼ ଇସ୍ୟୁଡ଼୍ ବାଇ କଲେଜ, ୟୁନିଭର୍ସିଟି ଆଣ୍ଡ ସ୍କୁଲ, ଏସବୁକୁ ଦେଇପାରିବେ। ଯଦି ଆପଣମାନେ ଏମ୍ପ୍ଲୟ ତାହେଲେ ଏମ୍ପ୍ଲୟ ଆଇଡ଼ି କାର୍ଡ଼ ମଧ୍ୟ ଦେଇପାରିବେ। ଏକ୍ସ ସର୍ଭିସ ମ୍ୟାନ୍ ଡିସ୍ଚାର୍ଜମେଣ୍ଟ ବୁକ୍ ଇସ୍ୟୁଡ଼୍ ବାଇ ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ୟାକୁ ବି ଦେଇ ଆପଣମାନଙ୍କର ଆଇଡ଼ି ପ୍ରୁଫ୍ କରିପାରିବେ। ଦର୍ଶକ ବନ୍ଧୁ, ଏହି ପୃଷ୍ଠାରୁ କୋଶ୍ଚିନ୍ ପ୍ୟାଟର୍ନ ଜାଣିନିଅନ୍ତୁ। ଦେଖନ୍ତୁ Season 1 ପାଇଁ ନ୍ୟୁମେରିକାଲ ଟେଷ୍ଟ ଆଣ୍ଡ ମ୍ୟାଥମେଟିକାଲ ଆବିଲିଟି ଗୋଟେ ପେପର ରହିବ, ସେ ପେପରରେ 20 କୋଶ୍ଚିନ୍ ରହିବ, ଆପଣ 60 ମାର୍କ ପାଇଁ ଏକ୍ଜାମ୍ ଦେବେ ଏବଂ 45 ମିନିଟ୍ ରହିବ ସମୟ ଅବଧି। ସେହିପରି ରିଜନିଂ ଏବିଲିଟି ଏବଂ ପ୍ରୋବ୍ଲେମ୍ ସଲଭିଂ ପାଇଁ ଆପଣଙ୍କୁ 20 କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, ସେଇଟା ପୁଣି 60 ମାର୍କର, ଆପଣଙ୍କର ସମୟ ଅବଧି ମଧ୍ୟ ଏଥିରେ 45 ମିନିଟ୍। ସେହିପରି Season 2 ପାଇଁ ଆପଣ ଦେଖନ୍ତୁ ଯେ ଜେନେରାଲ ଆୱାରନେସ୍ ଆପଣଙ୍କର ପଡ଼ିବ 25 କୋଶ୍ଚିନ୍ ପଡ଼ିବ 75 ମାର୍କର, ଆପଣମାନେ 45 ମିନିଟ୍ ସମୟ ଅବଧିରେ ଏହାକୁ ସମାପ୍ତି କରିବାକୁ ପଡ଼ିବ। ସେହିପରି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେହେନ୍ସନ୍ ପେପର୍ ପାଇଁ ଆପଣଙ୍କର 25 କୋଶ୍ଚିନ୍ ଆସିବ, 75 ମାର୍କର ଆସିବ ଏହା, ଏବଂ 45 ମିନିଟ୍ ସମୟ ବ୍ୟବଧାନ ରହିବ। ଷ୍ଟାଫ୍ ସିଲେକ୍ସନ୍ କମିଶନ୍ MTS ଆଣ୍ଡ ହାବିଲଦାର ପଦବୀ ପାଇଁ ଆପଣମାନଙ୍କର ୱେବସାଇଟ୍ କ'ଣ ରହିବ ଦେଖନ୍ତୁ, SSC.NIC.in ଲଗ୍ଇନ୍ କରନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ବିବରଣୀ ପାଆନ୍ତୁ। SSC, MTS ଆଣ୍ଡ ହାବିଲଦାର ରିକ୍ୱାର୍ମେଣ୍ଟ 2023ର ଇମ୍ପୋର୍ଟାଣ୍ଟ ନୋଟ୍ସ ସବୁ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ନୋଟ୍ସରେ ଲେଖା ଅଛି, ଯଦି ଆପଣମାନଙ୍କର ଆପ୍ଲିକେସନ୍ ପତ୍ରଟି ଯଦି ଆପଣ ଇନକମ୍ପ୍ଲିଟ୍ କରିଛନ୍ତି କିମ୍ବା ଫାଲ୍ସ ଡାଟା ଦେଇଛନ୍ତି ତାହେଲେ ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ ବା ରିଜେକ୍ଟ କରାଯିବ। ଦର୍ଶକ ବନ୍ଧୁ,
ଏହାକୁ ଅନଲାଇନ୍ରେ କିପରି ଆପଣମାନେ ଆବେଦନ କରିବେ ଦେଖନ୍ତୁ। ଫାଷ୍ଟ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ଅଫିସିଆଲ ନୋଟିଫିକେସନ୍କୁ ଭିଜିଟ୍ କରିବେ। ସେକେଣ୍ଡରେ କ୍ୟାଣ୍ଡିଡେଟ୍ସ କେୟାରଫୁଲି ଆକୁ ରିଡ୍ କରିବେ। ଥାର୍ଡ଼ରେ ଡିଟେଲ୍ସ ରିକ୍ୱାର୍ଡ଼ ଡକ୍ୟୁମେଣ୍ଟସ୍ ଯାହା ସବୁ ଅଥରିଟିଙ୍କ ଦ୍ୱାରା ମଗାଯାଇଛି ତା'ର ଗୋଟେ ଏଣ୍ଟ୍ରି କରିବେ। ଯେଉଁ ଯେଉଁ ଡକ୍ୟୁମେଣ୍ଟ ସବୁ ଆବଶ୍ୟକ କରାଯାଇଛି ତାହାର ଗୋଟେ ନୋଟ୍ କରିବେ 1, 2, 3 କରି। ତାପରେ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋକୁ ଅପଲୋଡ଼ କରିବେ, ଆପଣଙ୍କର ସିଗ୍ନେଚର୍କୁ ଅପଲୋଡ଼ କରିବେ। ଦେନ୍ ଅଥରିଟିଙ୍କ ଦ୍ୱାରା ଡିକ୍ଲାରେସନ୍ କରାଯାଇଥିବା ତଥ୍ୟକୁ ଆପଣମାନେ ଏଗ୍ରି କରିବେ। ଏଥିରେ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିପାରିବେ, ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, UPI, ନେଟ୍ ବ୍ୟାଙ୍କିଂ ଏହା ସାହାଯ୍ୟରେ ଅନଲାଇନ୍ ପେ କରିପାରିବେ। ଏହା 22 ତାରିଖ ପର୍ଯ୍ୟନ୍ତ ରହିବ। ଶେଷରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରି ଆପଣମାନଙ୍କର ଦରଖାସ୍ତଟିକୁ ସେଣ୍ଡ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କର କିଛି ଉପକାର କରିପାରିଛି ତାହେଲେ ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଆଲ୍ରେ ସେଟ୍ କରିଦିଅନ୍ତୁ, ଯାହାକି ଆପଣମାନେ ସମସ୍ତ ନୋଟିଫିକେସନ୍ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ହେଉଥିବା ସବୁ ଜିନିଷକୁ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।